ବେକରେ ଗଛ ଡାଳ ପଶି ଯୁବକ ଗୁରୁତର। କେନ୍ଦୁଝର ଘଟଗାଁ ଥାନା ଡାଙ୍ଗରଢିଆ ଗାଁରେ ଘଟିଛି ଅଘଟଣ। ଏ ଗାଁର ବିଷ୍ଣୁ ମହାକୁଡ଼ ଜାମୁ ଗଛରେ ଚଢ଼ି ଥିବାବେଳେ ତଳକୁ ଖସି ପଡ଼ିଥିଲେ ଆଉ ତଳେ ଥିବା ଏକ ଡାଳ ତାଙ୍କ ବେକରେ ପଶି ଯାଇଥିଲା। ତେବେ ଗୁରୁତର ଯୁବକଙ୍କୁ ପ୍ରଥମେ ଘଟଗାଁ ଡାକ୍ତରଖାନା ଓ ପରେ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତଥାପି ଡାଳକୁ ବାହାର କରାଯାଇପାରି ନଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। We'll be right back।